ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ହୃଦୟ ସ୍ୱାମୀ, ଗତି ଆଉ ପାଉନାହିଁ ମୁହିଁ ଭ୍ରମି ଭ୍ରମି, ମୋତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ପ୍ରଭୁ ପୁରୁଷ ଉତ୍ତମ, ଯାହା ମୁଁ କରୁଛି ଅନ୍ତର ବାହ୍ୟରେ ଥାଇ, ତାହା ତ ଦେଖୁଛ ତୁମ୍ଭେ ଅନ୍ତର ବାହ୍ୟରେ ରହି। ଲୁଚି ପଳାଇବି କାହିଁ, ଯହିଁ ମୁହିଁ ରହିଥାଏ ତୁମ୍ଭେ ଥାଅ ତହିଁ। ତୁମ୍ଭେ ତ ଆକାଶ ମୁଁ ବୋଲାଏ ପବନ, ତୁମ୍ଭେ ସିଂହ ମୁଁ ଯେ ବୋଲାଏ ମହାବନ। ବନ ନଥିଲେ କେଶରୀ, ରହି କି ପାରିବ କହ ମୋ ହୃଦ ବିହାରୀ। ମୁହିଁ ନିଶି ତୁମ୍ଭେ ଶଶୀ ଆହେ ଦୟାମୟ, ନିଶି ବିନା ଶଶୀ କି ଦିଶିବ ଶୋଭାମୟ। ମୋତେ ଭୁଲିଛ ହେ ବନ୍ଧୁ, ଦିନ ସରୁ ନାହିଁ ମୋର ବସି କାନ୍ଦୁ କାନ୍ଦୁ। ଯାହା ଥିଲା ବାକି ତତେ ସବୁ ଦେଲି ଟେକି, ନବଘନ ଦେଖିକି ବା ନ ନାଚିବ କେକି। ଭାଗ୍ୟ ବିଧାତା ତୁ ମୋର, ଅଭିରାମ ଶ୍ୟାମ କାମ ବ୍ରତ ଜୀବନର।